Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ବର୍ଷା ଫେରିଛନ୍ତି ଅନୁଭବଙ୍କ ପାଖକୁ। ବର୍ଷାଙ୍କୁ ନିଜ ଘରେ ଦେଖି ଖୁସିରେ ନାଚି ଉଠିଲେ ଅନୁଭବ। ଆଉ ଏ କଥା ତା ସବୁ ଫ୍ୟାନ୍ସମାନଙ୍କୁ ଜଣାଇବା ପରେ ତାଙ୍କର ସମସ୍ତ ଫ୍ୟାନ୍ସମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆପଣମାନେ ତ ଜାଣିଥିବେ ବର୍ଷା ଏବଂ ଅନୁଭବଙ୍କ ବିବାଦ ବିଷୟରେ। ଦୀର୍ଘ 3ରୁ 4 ବର୍ଷ ଧରି ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଆଉ ମାମଲା ଏବେ କୋର୍ଟରେ ଚାଲିଥିବା ବେଳେ ଏବେ ବର୍ଷା ଫେରିଛନ୍ତି ଅନୁଭବଙ୍କ ପାଖକୁ। ତେବେ ଅନୁଭବଙ୍କ ପାଖକୁ ବର୍ଷା ଫେରିବାକୁ ନେଇ ତାଙ୍କ ଫ୍ୟାନ୍ସମାନେ କ'ଣ କହୁଛନ୍ତି ଏବଂ ଏହା ବିଷୟରେ ଅନୁଭବ ମହାନ୍ତି କ'ଣ କହିଛନ୍ତି, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ବହୁଦିନ ପରେ ଫେରିଛନ୍ତି ବର୍ଷା। ବର୍ଷାକୁ ଦେଖି ଅନୁଭବ ବହୁତ ଖୁସି। ଅନୁଭବ ଏବଂ ବର୍ଷାଙ୍କ ବିବାଦ ଏତେ ଥିବାବେଳେ ପୁଣି ଥରେ ବର୍ଷା ଫେରି ଏବେ ଅନୁଭବଙ୍କ ମନରେ ଉଲ୍ଲାସିତ ଭରି ଦେଇଛନ୍ତି। ଆଉ ପୁଣି ଥରେ ତାଙ୍କ ଫ୍ୟାନ୍ସମାନଙ୍କ ମୁହଁରେ ହସ ଫେରାଇ ଆଣିଛନ୍ତି। ଆପଣମାନଙ୍କୁ ଆମେ କହି ରଖୁଛୁ, ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସମାନଙ୍କ କହିବା ମୁତାବକ ଏବେ ବହୁଦିନ ପରେ ଫେରିଛନ୍ତି ବର୍ଷା। ଆଉ ବର୍ଷାଙ୍କୁ ପାଖରେ ପାଇ ଆଜି ଅନୁଭବ ମହାନ୍ତି ବହୁତ ଖୁସି ଅଛନ୍ତି। ଅଭିନେତା ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସମାନଙ୍କ କହିବା ମୁତାବକ ଆଜି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ପାଖକୁ ଫେରିନାହାନ୍ତି, କିନ୍ତୁ ଋତୁର ବର୍ଷା ଆଜି ଅନୁଭବ ମହାନ୍ତିଙ୍କୁ ପୁରା ଭିଜେଇ ଦେଇଛି। ଆଉ ଏହି ବର୍ଷାର ଛିଟାରେ ଅନୁଭବ ମହାନ୍ତି ବହୁତ ଭିଜୁଥିବାର କିଛି ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ତାଙ୍କର ସମସ୍ତ ଫ୍ୟାନ୍ସମାନେ କହିଛନ୍ତି ଯେ ଅନୁଭବ ମହାନ୍ତି ଆଜି ବର୍ଷାଙ୍କୁ ପାଇ ବହୁତ ଖୁସି ଅଛନ୍ତି।